ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟରେ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟିଏ ଉଲଗୁଲା ନେଇ ଇଠୁ ନିରୁଲ ଆର୍ ଫଟିକ ନ୍ୟୁଜ୍ ପାଇବି। ଆଜ୍ ସକାଳେ ପିଏନ୍ସିରେ ରାଇଜର୍ ନ୍ୟୁଜ୍ ଛଡ଼ା ହେଇଥିଲା, ଆପଣମାନେ ଦେଖିଥିବେ। ଇହାଦେ ବରଗଡ଼ ଜିଲ୍ଲା କରୋନା ନ୍ୟୁଜ୍ ଦେଖ୍ମ। ସୂଚନା ଲୋକସମ୍ପର୍କ ବିଭାଗ ଅନୁସାରେ ବରଗଡ଼ ଜିଲ୍ଲାରେ 391 ପଜିଟିଭ୍ ପହଚାନ ହେଇଛି। ମେଲ୍ ଅଛନ୍ 245 ଆର୍ ଫିମେଲ୍ ଅଛନ୍ 146। ହୋମ୍ ଆଇସୋଲେସନ୍ରେ 537, ଡାକ୍ତରଖାନାରେ 9, ମିଶିକରି 546 ଜଣ ବନେଇ ହେଇଛନ୍। ହୋମ୍ ଆଇସୋଲେସନ୍ରେ ନୂଆ କରି 528 ଅଛି। ହୋମ୍ ଆଇସୋଲେସନ୍ରେ 3501 ଆର୍ ଡାକ୍ତରଖାନାରେ 203 ମିଶିକରି 3704 ଆକ୍ଟିଭ୍ ଅଛନ୍। ବରଗଡ଼ ବ୍ଲକ୍ ଆରୁ ମ୍ୟୁନିସିପାଲିଟି ମିଶିକରି 94, ପଦ୍ମପୁର ବ୍ଲକ୍ ଆରୁ NSE ମିଶିକରି 72, ବରପାଲି ବ୍ଲକ୍ ଆର୍ NSE 16, ଅତାବିରା ବ୍ଲକ୍ ଆର୍ NSE 26, ବିଜେପୁର ବ୍ଲକ୍ ଆର୍ NSE 14, ଅମାଭନା ବ୍ଲକ୍ 29, ଭଟଲି ବ୍ଲକ୍ 25, ଭେଡ଼ନ ବ୍ଲକ୍ 21, ଗାଇସିଲେଟ ବ୍ଲକ୍ 13, ଝାରମନ ବ୍ଲକ୍ 4, ସୋହେଲା ବ୍ଲକ୍ 45, ପାଇଗମାଲ ବ୍ଲକ୍ 25 ପଜିଟିଭ ପହଚାନ ହେଇଥିବାର ବେଲ୍କେ ଭୁବନେଶ୍ୱର ବରଗଡ଼ ଆଡ଼ୁ 6 ଆମର୍ ଇଠାନ୍କେ ଛିଙ୍ଗଲି ଯାଇଛନ୍। ତର୍କିତ ଲୋକ ଯେ ହେଲାକେ ନାଇଁ ଯ ପିଏନ୍ସି ଅର୍ଦଲି କରୁଛେ ଟୁଣି ସେନିଟାଇଜର ବ୍ୟବହାର ସାଙ୍ଗେ ଦୁଦି ଗଜ ଦୂରିଆ ରହୁନ୍। କରୋନା ତାର ତାର ଖବା ଯାଉଛୁ ବୋଲେ ବାତା ବରଗଡ଼ ଯାଉଛୁ କି ଏଟା ନ୍ୟୁଜ୍ଟେ ହେଇଯିବା ବରପାଲିରେ ଚେକିଂ କରୁଛନ୍ ବୋଲିକରି ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାୟମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମ୍ୟାଟ୍କେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।